उद्घाटित हला बालेश्वर टाउन हाई स्कूल रो वार्षिक क्रीडा उत्सव छात्र-छात्रीनक पई शिक्षा सहित क्रीडा रो गुरुत्व संपर्क रे अतिथिनक आलोकपात बालेश्वर शहर रो अन्यतम पुरातन विद्यालय टाउन हाई स्कूल रो वार्षिक क्रीडा उत्सव विद्यालय परिसर रे उद्घाटित हो जाईछि बालेश्वर पौराध्यक्ष सविता साहू एतिर मुख्य अतिथि भाबे जोगदेई क्रीडा उत्सव को उद्घाटन करथिले शिक्षा सहित क्रीडार गुरुत्व संपर्क रे से विस्तृत भाबे आलोचना करथिले क्रीडा को बाद दे शिक्षा ग्रहण असंपूर्ण बोली कहिबा सह क्रीडा द्वारा परस्पर मध्यरे भातृत्व भाव बजाय रखिबाकु छात्र छात्री को श्रीमती साहू परामर्श दैथिले कबड्डी खो खो योगासन सबुथिरे त माने पारंगम स्टेट लेवल रो मध्ये मु सुनुची योगासन करिके आछो ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ କାହିଁକି ନା ଏବେ ପିଲାମାନେ ସବୁ ମୁଁ ଦେଖୁଛି ଅନଲାଇନ୍ର କି ମୋବାଇଲ ଗେମ୍ ମାଧ୍ୟମରେ ସୀମିତ ହେଇଯାଉଛନ୍ତି ଖେଳିବାକୁ ମନ ଆଗ୍ରହ କରୁନାହାନ୍ତି ଏ ଗୋଟେ ବହୁତ ଖରାପ ଆଡ଼କୁ ଯାଉଛି ସମାଜ ଶାରୀରିକ ଯେମିତି ସୁସ୍ଥ ରହିବ ମାନସିକ ମଧ୍ୟ ସେମିତି ସୁସ୍ଥ ରହିବା ଆବଶ୍ୟକ ପାଠ ଯେମିତି ଦରକାର ଖେଳ ସେମିତି ଦରକାର ଛାତ୍ର ମଧ୍ୟ ସେମିତି ଦରକାର ତେଣୁ ପାଠ ମଧ୍ୟ ସୀମିତ ରହି ମଧ୍ୟ ଖେଳକୁ ଅଗ୍ରାଧିକାର ଦିଅ ଯୋଗ ମଧ୍ୟ ମାନସିକ ଭାବେ ଶାରୀରିକ ଭାବେ ସୁସ୍ଥ ରଖିବ ତମମାନଙ୍କୁ ବିଶେଷ କିଛି କହିବାର ନାହିଁ ଆଗକୁ ଖେଳ ଖେଳିବାର ବହୁତ ସୁଯୋଗ ଅଛି ବିଶେଷ କି ଖେଳର ଜାଣିଛ ହକି ହଉ କି ଫୁଟବଲ ହଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଖେଳକୁ ଅଗ୍ରାଧିକାର ଦେଉଛନ୍ତି ତେଣୁ ସମସ୍ତେ ଖେଳିବାକୁ ଉତ୍ସାହ ମନ ଭିତରେ ଆଣ ତା ସହିତ ଶୃଙ୍ଖଳିତ ଜୀବନଯାପନ କର ସୁଖରେ ହିଁ ଆମକୁ ଆଗେଇ ନେବ ଏବଂ ସମୟକୁ ସବୁବେଳେ ଅଗ୍ରାଧିକାର ଦିଅ ମାଣିକମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତି ସଭାପତି ଭବେନ୍ଦ୍ର କୁମାର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଗ୍ରହଣ ଏବଂ କ୍ରୀଡ଼ା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ମତ ପ୍ରକାଶ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏଥିରେ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଚିତାକର୍ଷକ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିଥିଲେ ପରେ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼କୁଦ ଲଙ୍ଗ୍ ଜମ୍ପ ହାଇ ଜମ୍ପ ସର୍ଟପୁଟ୍ ଧୀର ସାଇକେଲ ଚାଳନା ମ୍ୟୁଜିକାଲ ଚେୟାର ପ୍ରଭୃତି ଅନନ୍ୟ 50 ଗୋଟି ଖେଳ ଅନୁଷ୍ଠିତ ହେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଏବଂ ମେଡାଲ ପ୍ରଦାନ କରାଯାଇଥିଲା ସହରର ଅନ୍ୟାନ୍ୟ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ପାଶା ଗଗନ ବିହାରୀ ଦାସ ଅମୂଲ୍ୟ କୁମାର ରାଉତ ନିତ୍ୟନୂତନ ଦେ ଶେଖ ଏହସାନ ଶେଖ ଅବଦୁଲ ହାକିମ ପରମାଣିକ ସାର ପ୍ରମୁଖ ଏହି କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ ଟାଉନ୍ ହାଇସ୍କୁଲର ଶିକ୍ଷକ ରାମକୃଷ୍ଣ ପଣ୍ଡା ଶଶିକାନ୍ତ ମିଶ୍ର ଶିକ୍ଷୟିତ୍ରୀ ଦେବସ୍ମିତା ଦାସ ସସ୍ମିତା ଗିରି ଜୟନ୍ତୀ ଚାଷୀ ସତ୍ୟ ସାଗରିକା ରାଉତ ଶିଖାରାଣୀ ପାତ୍ର ତନୁଶ୍ରୀ କର ଅଫିସ କର୍ମଚାରୀ ରାଜେନ୍ଦ୍ର ଦେ ଶଶଧର ନାୟକ କାର୍ତ୍ତିକ ଜେନା ଅଜିତ ପଟ୍ଟନାୟକ ଓ ପୂର୍ବତନ ଶିକ୍ଷକ ଦାମୋଦର ପଣ୍ଡା ପ୍ରମୁଖଙ୍କ ସମେତ ବିଦ୍ୟାଳୟ ପରିଚାଳନା ସମିତି ଓ ପୁରାତନ ଛାତ୍ର ସଂସଦର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।